କଢ଼େଇରେ ଆମର ତେଲ ପଡ଼ିଯାଇଛି। ଆଜିକାର ରୋଷେଇ ହେଉଛନ୍ତି ମିଷ୍ଟର ରାକେଶ ରଞ୍ଜନ, ତାଙ୍କର ସହକାରୀ ହେଉଛନ୍ତି ଅର୍ଣ୍ଣବ, ମିଷ୍ଟର ଅର୍ଣ୍ଣବ। ବର୍ତ୍ତମାନ ଆଳୁଟିକୁ ଗରମ ତେଲରେ ପକାଇ ଦିଆଯାଇଛି। ହଁ କି ଠିକ୍ ତ, ଆକୁ ଟିକେ ହାଲକା ଭାବରେ ବର୍ତ୍ତମାନ କ'ଣ ହବ ନା ଫ୍ରାଏ ହବ। ବାଓ, ସହକାରୀ ଆପଣ ମସଲା କାହିଁକି ଦେଉନାହାନ୍ତି, ଜଲ୍ଦି ଦିଅନ୍ତୁ। କ'ଣ ହେଲ୍ପ କରାଇଛନ୍ତି, ଚିକେନ ମସଲା ଦେ, ଆଉ ଜଣେ ହେଲ୍ପର ଆଇଛନ୍ତି ଆମର ଦେହ ଖରାପ ଛୁଆର, ଆମର ଛୁଆର ଦେହ ଖରାପ। ଛୁଆ ତୁ ଏଇଠି ବସିପଡ଼, ତୁ ତ ଭାନ ରାଣି କିଛି ଖାଇବ, କିଛି ଖାଇବୁ କ। ବର୍ତ୍ତମାନ ଆମ ହେଲ୍ପର ମାଂସଟିକୁ ହଳଦିଆ କରିଦେଲେ ବହୁତ, ଆମ୍ଲେଟ୍ରେ ବଟର, ସେ ଚଣାରେ ବଟର, ପୁରୀରେ ବଟର, ରୁଟିରେ ବଟର, ସବୁରେ ବଟର ବଟର, ଅମୁଲ ବଟର ତ ପୁରା ଫେମସ ହେଇଗଲା। ଆଉ ଗୋଟେ ହଉଛି କ୍ରିମ, ହଁ ଆଉ ଗୋଟେ ପିଲା ତମ ହେଲ୍ପର ମୋ ପ୍ୟାଣ୍ଟ ଏଇଠି ହାତ ପୁଛୁଛୁ, କ'ଣ ତମେ ହେଲ୍ପର ଇଏ କରିଛ, ଆମ କଢ଼େଇରେ ବର୍ତ୍ତମାନ ପିଆଜ ତା ସହିତ କିଛି ମସଲା ପଡ଼ିଯାଇଛି, ସେଥିମଧ୍ୟରୁ ତେଜପତ୍ର, ଲଙ୍କା କିଛି, ସେମାନେ ରୁଷିଆ କିନ୍ତୁ କିଛି କହୁନି, କିଛି କିଛି ପକେଇଛି ଏବେ ଯୋଉ ଫୁଡ଼ ବ୍ଲଗର୍ରେ ସମସ୍ତ ସବୁ ସେଇ ସେଇ ମସଲା ପକଉଥିବେ, ସେଇ ଏଇଟା ମୋ ସିକ୍ରେଟ୍ ଇନଗ୍ରେଡିଏଣ୍ଟ, ଏଇଟା ଖାଇବାକୁ ବହୁତ ଲଜିଜ୍ କରୁଛି। ତୁ ଏଇଠି କଣ୍ଟ୍ରୋଲ କରୁଛୁ ଯେଉଁମାନେ ବନଉଛନ୍ତି ସବୁ, କିଛି ସିକ୍ରେଟ୍ ଇନଗ୍ରେଡିଏଣ୍ଟ ନଥାଏ, ସେଇ ସ୍ପାଇସିକୁ ତ ମିଶେଇ କରିବା କାହିଁ ମୁଁ କହିବିନି। ଆଉ ଜଣେ ଜଣେ ତ ଅଛନ୍ତି କାଢୁ ହେଇଗଲାଣି ବର୍ତ୍ତମାନ, ଯଦି ଭିଡ଼ିଓ କରିଦେବୁ ଯାଇକି, ଏ ଭିଡ଼ିଓ କରିତେ ହେବନି, ଏତିକି ଫେମସ୍ ହେଇଗଲା ପରେ ଭିଡ଼ିଓ କରିତେ ହେବନି। ଆଉ ସେମାନେ ଡେଲି ଜଣେ ଯାଇକି ଭିଡ଼ିଓ କଲେ ତାଙ୍କର ବେପାର ଜଣେ ଦୁଃଖୀ ସାର, ଆମର ବିଲାତି କଟା ଚାଲିଛି କୁଛ କୁଛ କରି। ଏପର୍ଯ୍ୟନ୍ତ ଆମର ପିଆଜ କିସର କୁହନ୍ତି କିସ କୁହନ୍ତି ଏଇଟା ହେଇନି, କିସର ପିଆଜ କିସ ହେଉଛି ଫ୍ରାଏ ହେଉଛି କେତେ ସମୟ, ହଁ ଡିପ୍ ବ୍ରାଉନ୍ କଲର୍ ଆସିବ, ଡିପ୍ ବ୍ରାଉନ୍ କଲର୍। ଆଉ ତୁ ଏଠି ଚୁପ୍ ଚୁପ୍ କିସ କହୁଛୁ, ଜଲ୍ଦି ଯାଇକି ଚାର୍ଜ ନେଇକି ଆସିବୁ, ଯା ନ ଆସିବୁ ରେଗିଂ କରିଦେବି, ଜଲ୍ଦି ଯାଇ ନେଇକି ଆ, ବଡ଼ ଭାଇ କହିଛୁ ମାନେ ନେଇକି ଆସିଛୁ। ଆଡଭର୍ଟାଇଜ୍ ଜଲ୍ଦି ଯା।
ସନ୍ଦୀପ କୁହେନି ରାତି ସେରା ମୋ କଥା କହୁଥିବି ରାତି ସେରା ଏଣ୍ଡ ଅଫ୍ ଦ ଡିସ୍କସନ୍ ଏମାନଙ୍କୁ ବି ଗୋଟେ ଅଲଗା ପ୍ରକାର ରୋମାନ୍ସ ଚାଲିଥିଲା ଦେଖା ବାବା ନି ଅନେଷ୍ଟି ବହୁତ ଥିଲା ସେଇଟା ତ ବେଶ ଥିଲା ଯେ ସେମାନେ କାନ୍ଦୁଥିଲେ କେତେ କାନ୍ଦିଛି କେତେ କାନ୍ଦିଛି ତାକୁ ଦେଖିକି ମତେ ଏତେ କାନ୍ଦୁଛି ମୁଁ ତାକୁ କଲ୍ କରି କହୁଛି ତୁ କେଇଠି ହଉଛୁ ତୁ ମରିଗଲୁ ତ ଅପରେସନ୍ ହଉଛୁ କି ନା ଏଠି କେବେ ସରିବ ତ ଅପରେସନ୍ ଓହୋ ସତରେ ଏବେ ତ ଏତେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି କି ଏବେ ମାରପିଟ ହେଇସାରିଲା ପରେ ବି ୱାପସ ଆସିଯିବ ଏମିତି ହେଇଯାଇଥିବ ଆମର ବି ବହୁତ ଝଗଡା ହେଇଛି ମୋଦି ଯୋଗ ମାନେ ଏତେ ଗନ୍ଦା ଗନ୍ଦା ଝଗଡା ହେଇଛି କାନ୍ଦିଛି ବି ଆଉ କନ୍ଦେଇଛି ଯଦି ମୁଁ କୁହେ କି ପ୍ରଭୁ ପୁରା ଚମଡା ଦେଇଛନ୍ତି କାହିଁକି ପାଣି ୱେଷ୍ଟ କରୁଥିବେ ପଚାରିବେ ବହୁତ ଇନୋସେଣ୍ଟ ଡିପ୍ଲୋମା ସେକେଣ୍ଡ ଇୟର ମୋର ତ ଗ୍ରାଜୁଏସନ୍ ଆଉ ପ୍ଲସ୍ ଟୁ ନିୟର୍ଟା ବହୁତ ସେଇଟା ସେଇ ତାର ତ ମଧ୍ୟ ଆଡ଼ କଡ଼ ଏହା ଉପରେ ମୁଁ ପର୍ସନାଲ ଉପରେ ପୁରା ଷ୍ଟୋରୀ ଲଭ୍ ଷ୍ଟୋରି ମୋର ବ୍ଲଗ୍ ବନେଇବି କରିବୁ ନା ନାହିଁ ହେଲା ଏବେ କରିବୁ ନା ନାହିଁ ମାନେ ଡମିନେଟିଂ ପୁରା ଦେଖ ଏଇ ମାସ ଚେହେରାକୁ ଡମିନେଟର ଗାଇସ୍ ଭାଇ ଲାଇଫ୍ ର ହେଇଛି ବୋଲି କି ମୁଁ କହିଲି।